କଳାହାଣ୍ଡି ଜିଲ୍ଲା ମୁଖିଗୁଡ଼ା ଅଞ୍ଚଳରେ ହାତୀ ଉପଦ୍ରବରେ ସ୍ଥାନୀୟ ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଜୟପାଟଣା ବ୍ଲକ ମୁଖିଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ନାଗୁପଡ଼ା ଗାଁରେ ଗତ ଦୁଇ ଦିନ ଧରି ଜଙ୍ଗଲୀ ହାତୀ ଏକର ଏକର ଧାନ ଫସଲ ନଷ୍ଟ କରିଛନ୍ତି। ଆଜି ଜଙ୍ଗଲ ବିଭାଗ କର୍ମଚାରୀମାନେ ସେଠାରେ ପହଞ୍ଚି କ୍ଷୟକ୍ଷତି ଆକଳନ କରିଛନ୍ତି। ଆକଳନ ପରେ ରାଜ୍ୟ ସରକାରଙ୍କୁ ରିପୋର୍ଟ ପ୍ରଦାନ କରାଯିବ ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି। ସେପଟେ ମଦନପୁର ରାମପୁର ରେଞ୍ଜ ଟାପରାଙ୍ଗ ସଂରକ୍ଷିତ ଜଙ୍ଗଲ ବାଜାମୁଣ୍ଡା ଗାଁ ନିକଟରେ ଅସୁସ୍ଥ ମାଈ ହାତୀର ଚିକିତ୍ସା ଜାରି ରହିଛି। ବନ ବିଭାଗ ପହଞ୍ଚ ସେ ମାଈ ହାତୀଟିର ଚିକିତ୍ସା କରୁଛି। ମହମ୍ମଦ ଅସଲେମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ମହମ୍ମଦ, ହାତୀ ଉପଦ୍ରବ କେବେଠୁ ସେଠି ଜାରି ରହିଛି? ଦେଖନ୍ତୁ, ଏଇ ଯୋଉ ଅଞ୍ଚଳ ରହିଛି ସେଇଟା ହଉଛି କର୍ଲାପାଟ ଅଭୟାରଣ୍ୟ ପାଖର ଅଞ୍ଚଳ, ଏବଂ ଅଭୟାରଣ୍ୟ ଭିତରୁ କ୍ରମାଗତ ଭାବରେ ହାତୀ ପଲ ଜନବସତି ମୁହାଁ ହଉଛନ୍ତି। ଫଳରେ ବର୍ତ୍ତମାନ ଯୋଉ ପରିସ୍ଥିତି ସୃଷ୍ଟି ହୋଇଛି ଯେ ଯୋଉମାନେ ତଳି ପକେଇଥିଲେ, ଧାନ ତଳି ପକେଇଥିଲେ ଏବଂ ଯୋଉ ଫସଲ କରିଥିଲେ ସେଇଟାକୁ ତଳି ଦେବାରୁ ବହୁତ କ୍ଷତି ହୋଇଛି ଲୋକମାନଙ୍କର। କିନ୍ତୁ ଦୁଇ ଦିନ ଧରି ହାତୀ ଉପଦ୍ରବ ଲାଗି ରହିଥିଲେ ବି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ହାତୀକୁ ଘୋଡ଼େଇବା ପାଇଁ ପ୍ରୟାସ କରାଯାଇପାରୁନାହିଁ। ବିଶେଷ କରି ରାତି ବେଳେ ଯେହେତୁ ହାତୀ ଆସୁଛି, ତେଣୁ ବନ ବିଭାଗ ମଧ୍ୟ ଗୋଟେ ପ୍ରକାର ଅସହାୟତା ପ୍ରକାଶ କରୁଛି। ଅନ୍ୟ ପକ୍ଷରେ ମଦନପୁର ରାମପୁର ଅଞ୍ଚଳରେ ଗୋଟିଏ ମାଈ ହାତୀ ଅସୁସ୍ଥ ହୋଇ ବର୍ତ୍ତମାନ ଠାବ କରାଯାଇଛି, କିନ୍ତୁ ତା ପାଖରେ ବର୍ତ୍ତମାନ ବନ ବିଭାଗ ପହଞ୍ଚିଛି ଏବଂ ଚିକିତ୍ସା ଜାରି ରହିଛି। ମନୋଜ, ବହୁତ ଧନ୍ୟବାଦ ମହମ୍ମଦ ଅସଲମ। ମହମ୍ମଦ ଅସଲମ ପ୍ରତିନିଧି ଭଳି ସୂଚନା ଦେଉଥିଲେ ଯେ ଯେଭଳି ଭାବେ ହାତୀ ଉପଦ୍ରବ ଦେଖିବାକୁ ମିଳିଛି, ଏକର ଏକର ଧାନ ଚାଷ ନଷ୍ଟ କରିଛନ୍ତି ଏହି ବଣୁଆ ହାତୀ, ଏବଂ ଦ୍ୱିତୀୟ କଥା ଯେଉଁ ମାଈ ହାତୀର ଚିକିତ୍ସା ଅସୁସ୍ଥ ହୋଇପଡ଼ିଥିଲା ମାଈ ହାତୀଟି, ଏବଂ ଦିନକୁ ଦିନ ତାର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରେ ଲାଗିଥିଲା, ଏବଂ ବନ ବିଭାଗ ପକ୍ଷରୁ ତା ପାଖରେ ଡାକ୍ତରୀ ଟିମ୍ ପହଞ୍ଚିବା ପରେ ତାର ଚିକିତ୍ସା ମଧ୍ୟ ଜାରି ରହିଛି।